वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ओम गं गणपतये नमः। ओम श्री गणेशाय नमः। सर्वमंगल मंगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। कर्पूर गौरं कर्णावतारं संसार सारं भुजगिन्द्रहारं सदा वसन्तं हृदयरविन्दे भवं भवानी सहितं नमामि। ओम दुं दुर्गायै नमः। ओम ऐं सरस्वत्यै नमः। ओम जगन्नाथाय नमः। ओम श्री लक्ष्मी नारायणाय नमः। ओम क्लीं कृष्णाय गोपीजन वल्लवाय नमः। ओम हं हनुमते नमो नमः। षोडश अध्याय श्लोक आठ। असत्यम प्रतिष्ठन्ते जगदाहुरनिश्वरम् अपरस्पर संभूतं किमन्यत काम हेतुकम्। अनुवाद। सेमाने कहंती ए जगत अवास्तव अटे, एहार कौनसी भित्ति नाही एवं केही नियंत्रणकारी ईश्वर वा प्रभु नाहंती। एहा केवल काम पिपासारु सृष्ट एवं काम व्यतीत एहार अन्य कारण किछि नाही। भावार्थ। असुर स्वभाव संपन्न व्यक्तिगण कहंती जे ए पृथ्वी छायाचित्र भली मिथ्या अवास्तव, एथिरे कौनसी कार्यर कारण नाही, कौनसी नियंत्रणकारी बा प्रभु नाहंती किंबा एहार कौनसी उद्देश्य नाही, एथिरे सबु किछि ही अवास्तव बा मिथ्या अटे। सेमाने कहंती जे ए दृश्य जगत आकस्मिक भौतिक क्रिया प्रतिक्रियारु उद्भव। सेमाने भावी पारंती नाही जे ए पृथ्वी को भगवान एक निर्दिष्ट उद्देश्य साधन निमित्त सृष्टि करिसंती बोली। सेमाने सेमानंकर निज सिद्धांत को धरि बसंती। सेमानंक मतरे ए पृथ्वी आकस्मिक भावे निज मन को सृष्टि होईछि एवं एहार जे एक नियंत्रणकारी बा ईश्वर अछंती एपरि विश्वास नाही। सेमानंकर मतरे आत्मा और जड़ पदार्थ मध्यरे कौनसी पार्थक्य नाही एवं सेमाने परमात्मा को मध्य विश्वास करंती नाही, अर्थात परमात्मा को अस्तित्व को मानंती नाही। सबु हेउछि जड़ पदार्थ एवं समग्र दृश्य जगत अज्ञतार समष्टि बा समाहार अटे। सेमानंक मत अनुजाई सबु शून्य एवं जहा किछि आमे देखुछु एसबु केवल आमर देखिबार भ्रम। सेमाने एकथा ग्रहण करंती जे समस्त दृश्य पदार्थ अज्ञतार प्रकाश अटे, जेपरी आमे स्वप्नरे अनेक किछि सृष्टि करि जाउ जहार कि कौनसी वास्तव स्थिति न थाए, तेणु आमे जेतेबेले जाग्रत होउ सेतेबेले देखु जे सबु किछि स्वप्न अटे। किंतु वस्तुतः जदिओ असुर माने कुहंती जे जीवन एक स्वप्न अटे, तथापि सेमाने एही स्वप्न को उपभोग करिबारे बड़ दुरंधर अटंती। तेणु ज्ञान आहरण करिबा परिवर्ते सेमाने अधिक भावे सेमानंकर स्वप्न राज्यरे संपृक्त होई जांती। सेमाने मत व्यक्त करंती जे केवल स्त्री पुरुषर संयोग जोगु संतान उत्पन्न हुए, ए पृथ्वी बिना आत्मारे जात होई अछि। सेमानंक मत अनुजाई एहा केवल जड़ पदार्थर समष्टि अटे, सेथिरु जीव जात हेउछंती एवं एथिरे आत्मार अस्तित्वर कौनसी प्रश्न नाही। जेपरी मृत शरीरु बिना कारणरे अनेक जीव जात हुवंती, ठीक सेहीपरी समग्र जीव जगत दृश्य जगतर परिप्रकाशर भौतिक वस्तुर समावेशरु उत्पन्न। तेणु भूत प्रकृति ए भौतिक परिप्रकाशर कारण अटे एवं एहार अन्य किछि कारण नाही। भगवत गीतारे थिबा कृष्णंकर बाणी को सेमाने विश्वास करंती नाही। मयाध्यक्षेण प्रकृतिः सुयते सचराचरम्, अर्थात मोर निर्देश रे बा मोर अध्यक्षता रे समग्र भौतिक जगत गति करुछि
ଅନ୍ୟ କଥାରେ ଅସୁରମାନଙ୍କର ଏ ପୃଥିବୀ ସୃଷ୍ଟି ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ନାହିଁ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କର କିଛି ସ୍ୱତନ୍ତ୍ର ସିଦ୍ଧାନ୍ତ ଅଛି। ସେମାନଙ୍କ ମତ ଅନୁଯାୟୀ ଶାସ୍ତ୍ରମାନଙ୍କରେ ଗୋଟିଏ ପ୍ରକାର ବ୍ୟାଖ୍ୟା ଅନ୍ୟମାନଙ୍କ ଭଳି ପ୍ରାମାଣିକ ବ୍ୟାଖ୍ୟା ଅଟେ, କାରଣ ସେମାନେ ବିଶ୍ୱାସ କରନ୍ତି ନାହିଁ ଯେ ଶାସ୍ତ୍ରବାଣୀମାନଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରାମାଣିକ ବ୍ୟାଖ୍ୟା ଅଛି। ଷୋଡ଼ଶ ଅଧ୍ୟାୟ ଶ୍ଳୋକ ନହ ଏତାଂ ଦୃଷ୍ଟିମ୍ ଅବଷ୍ଟଭ୍ୟ ନଷ୍ଟାତ୍ମାନୋଳ୍ପବୁଦ୍ଧୟଃ ପ୍ରଭବନ୍ତ୍ୟୁଗ୍ରକର୍ମଣଃ କ୍ଷୟାୟ ଜଗତୋ ହିତାଃ। ଅନୁବାଦ। ଏହି ପ୍ରକାର ସିଦ୍ଧାନ୍ତମାନ ଗ୍ରହଣ କରି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ ଜଗତର କ୍ଷୟ ନିମିତ୍ତ ଅମଙ୍ଗଳପ୍ରଦ ଉଗ୍ରକର୍ମରେ ବ୍ୟାପୃତ ହୁଅନ୍ତି। ସେମାନେ ନଷ୍ଟାତ୍ମା ଓ ଅଳ୍ପବୁଦ୍ଧି ସମ୍ପନ୍ନ ଅଟନ୍ତି। ଭାବାର୍ଥ। ଅସୁରମାନେ ଏ ପ୍ରକାର କର୍ମରେ ବ୍ୟାପୃତ ରହନ୍ତି ଯାହା ଜଗତକୁ ଧ୍ୱଂସ ଆଡ଼କୁ ନିଏ। ଭଗବାନ ଏଠାରେ କହୁଛନ୍ତି ଯେ ସେମାନେ ଅଳ୍ପବୁଦ୍ଧି ସମ୍ପନ୍ନ ଅଟନ୍ତି। ଭଗବାନଙ୍କ ସମ୍ବନ୍ଧରେ ଧାରଣା ନଥିବା ଜଡ଼ବାଦୀମାନେ ଭାବନ୍ତି ଯେ ସେମାନେ ଅଗ୍ରଗତି କରୁଛନ୍ତି, କିନ୍ତୁ ଭଗବତ ଗୀତା ଅନୁଯାୟୀ ସେମାନେ ବୁଦ୍ଧିହୀନ ବା ନିର୍ବୋଧ ଅଟନ୍ତି। ସେମାନେ ଏ ଭୌତିକ ଜଗତକୁ ପାରୁ ପର୍ଯ୍ୟନ୍ତ ଉପଭୋଗ କରିବାକୁ ଚେଷ୍ଟା କରନ୍ତି ଏବଂ ସେଇଥିପାଇଁ ସେମାନେ ସର୍ବଦା ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପଦାର୍ଥମାନ ଉଦ୍ଭାବନ କରିବାରେ ବ୍ୟସ୍ତ ଥାନ୍ତି। ଏ ପ୍ରକାର ଭୌତିକ ଉଦ୍ଭାବନକୁ ମାନବ ସଭ୍ୟତାର ଉନ୍ନତି ବୋଲି ଗ୍ରହଣ କରାଯାଏ, କିନ୍ତୁ ପରିଣାମରେ ଏତଦ୍ୱାରା ଲୋକମାନେ ଅଧିକ ହିଂସ୍ର ଓ କ୍ରୂର ହୋଇ ଉଠନ୍ତି। ସେମାନେ ପଶୁ ହିଂସା କରନ୍ତି ଏବଂ ଅନ୍ୟ ମାନବକୁ ମଧ୍ୟ ହିଂସା କରନ୍ତି। ଜଣେ ଅନ୍ୟ ଜଣ ପ୍ରତି କି ପ୍ରକାର ବ୍ୟବହାର କରିବ ଏ ଧାରଣା ସେମାନଙ୍କର ନଥାଏ। ଅସୁରମାନଙ୍କ ମଧ୍ୟରେ ପଶୁ ହିଂସା ବହୁଳ ଭାବରେ ପ୍ରଚଳିତ। ଏ ପ୍ରକାର ଲୋକେ ଜଗତର ଶତ୍ରୁ ଅଟନ୍ତି, କାରଣ ପରିଣାମରେ ଏମାନେ ଏ ପ୍ରକାର ପଦାର୍ଥ ଉଦ୍ଭାବନ କରିବେ ଯାହାକି ସମସ୍ତଙ୍କର ଧ୍ୱଂସର କାରଣ ହେବ। ଷୋଡ଼ଶ ଅଧ୍ୟାୟ ଶ୍ଳୋକ ଦଶ କାମମାଶ୍ରିତ୍ୟ ଦୁଷ୍ପୂରଂ ଦମ୍ଭମାନ ମଦନ୍ୱିତଃ ମୋହାଦ୍ ଗୃହୀତ୍ୱା ସଦ୍ଗ୍ରହାନ୍ ପ୍ରବର୍ତ୍ତନ୍ତେ ସୁଚିବ୍ରତଃ। ଅନୁବାଦ। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ ଅତି ଲୋଲୁପ ବା ଅତୃପ୍ତ କାମ, ଗର୍ବ ଓ ମିଥ୍ୟା ସମ୍ମାନର ବଶବର୍ତ୍ତୀ ହୋଇ ଏବଂ ଏହି ପ୍ରକାରେ ମୋହାଚ୍ଛନ୍ନ ହୋଇ ସର୍ବଦା ଅସ୍ଥାୟୀ ପଦାର୍ଥମାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ଅପବିତ୍ର କର୍ମରେ ରତ ହୋଇଥାନ୍ତି। ଭାବାର୍ଥ। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନଙ୍କର ମନୋବୃତ୍ତି କଥା ଏଠାରେ ବର୍ଣ୍ଣନା କରାଯାଇଅଛି। ଅସୁରମାନଙ୍କର କାମ ପିପାସା କେବେ ହେଲେ ମେଣ୍ଟେ ନାହିଁ। ସେମାନେ ସେମାନଙ୍କର ଅତୃପ୍ତ ଭୌତିକ ଭୋଗ କାମନା ବଢ଼ାଇ ଚାଲିଥାନ୍ତି, ଯଦିଓ ସେମାନେ ଅସ୍ଥାୟୀ ବସ୍ତୁମାନଙ୍କ ପ୍ରତି ଆକୃଷ୍ଟ ହୋଇ ସର୍ବଦା ଉଦ୍ବିଗ୍ନତାପୂର୍ଣ୍ଣ ଅବସ୍ଥାରେ ଥାନ୍ତି, ଅର୍ଥାତ୍ ଅଶାନ୍ତି ଭୋଗୁଥାନ୍ତି, ତଥାପି ମୋହ ଯୋଗୁଁ ଏ ପ୍ରକାର କର୍ମରେ ବରାବର ନିଯୁକ୍ତ ଥାନ୍ତି। ସେମାନଙ୍କର ଜ୍ଞାନ ନଥାଏ ଏବଂ ସେମାନେ କହିପାରିବେ ନାହିଁ ଯେ ସେମାନେ ଭ୍ରମାତ୍ମକ ମାର୍ଗରେ ଗତି କରୁଛନ୍ତି ବୋଲି। ଅସ୍ଥାୟୀ ବସ୍ତୁମାନଙ୍କୁ ଗ୍ରହଣ କରି ବା ଅସ୍ଥାୟୀ ବସ୍ତୁମାନଙ୍କ ପ୍ରତି ଆକୃଷ୍ଟ ହୋଇ ଏ ପ୍ରକାର ଆସୁରୀ ପ୍ରକୃତି ବିଶିଷ୍ଟ ଲୋକମାନେ ସେମାନଙ୍କର ଏକ ସ୍ୱତନ୍ତ୍ର ଭଗବାନ ସୃଷ୍ଟି କରନ୍ତି, ସେମାନଙ୍କର ସ୍ୱତନ୍ତ୍ର ମନ୍ତ୍ର ତିଆରି କରନ୍ତି ଏବଂ ନିଜ ମନ ମୁତାବକ ତାହା ଜପ କରନ୍ତି। ଏହାର ପରିଣାମ ଏହା ହୁଏ ଯେ ସେମାନେ ଅଧିକ ପରିମାଣରେ ଦୁଇଟି ଜିନିଷ ପ୍ରତି ଆକୃଷ୍ଟ ହୁଅନ୍ତି, ଯଥା ସ୍ତ୍ରୀ ସମ୍ଭୋଗ ଏବଂ ଭୌତିକ ଧନ ସମ୍ପଦ ସଂଗ୍ରହ। ଏଠାରେ ବ୍ୟବହୃତ ଅଶୁଚିବ୍ରତା ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏ ପ୍ରକାର ଆସୁରୀ ପ୍ରକୃତି ବିଶିଷ୍ଟ ଲୋକମାନେ କେବଳ ମଦ, ସ୍ତ୍ରୀ ସମ୍ଭୋଗ, ଦ୍ୟୁତ କ୍ରୀଡ଼ା ଏବଂ ମାଂସ ଭକ୍ଷଣ ପ୍ରତି ଆକୃଷ୍ଟ ହୁଅନ୍ତି। ଏଗୁଡ଼ିକ ହେଉଛି ସେମାନଙ୍କର ଅଶୁଚି ବା ଅଶୁଦ୍ଧ ପ୍ରକୃତି। ଗର୍ବ ଏବଂ ମିଥ୍ୟା ଅଭିମାନ
ବା ସମ୍ମାନର ବଶବର୍ତ୍ତୀ ହୋଇ ସେମାନେ ସେମାନଙ୍କର ସ୍ୱତନ୍ତ୍ର ଧର୍ମନୀତି ତିଆରି କରନ୍ତି, ଯାହାକି ବୈଦିକ ଶାସ୍ତ୍ର ଅନୁମୋଦିତ ନୁହେଁ। ଯଦିଓ ଏ ପ୍ରକାର ଆସୁରୀ ପ୍ରକୃତି ବିଶିଷ୍ଟ ବ୍ୟକ୍ତିଗଣ ପୃଥିବୀରେ ଅତ୍ୟନ୍ତ ଘୃଣ୍ୟ ଅଟନ୍ତି, ତଥାପି ପୃଥିବୀ ଏକ କୃତ୍ରିମ ଉପାୟରେ ସେମାନଙ୍କ ନିମିତ୍ତ ମିଥ୍ୟା ସମ୍ମାନ ସୃଷ୍ଟି କରେ। ଯଦିଓ ସେମାନେ ନର୍କାନୁଗାମୀ ହୋଇଥାନ୍ତି, ତଥାପି ସେମାନେ ନିଜକୁ ବଡ଼ ଉନ୍ନତ ବୋଲି ଭାବନ୍ତି। त्वमेव माता च पिता त्वमेव त्वमेव बन्धुश्च सखा त्वमेव त्वमेव विद्या च द्रविणं त्वमेव त्वमेव सर्वं मम देव देव कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावत् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकाबल्लवं जानकीनायकं रामचन्द्रं भजे। हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्युर्मा अमृतं गमय। शान्तिः शान्तिः शान्तिः। हरि ओम् तत्सत् ब्रह्मार्पणमस्तु।